ପାଣି ଦିଅ ମତେ, ଆଜି ମୁଁ ଉଡ଼ିବି, ଆକାଶକୁ ଛୁଇଁବି, ଦେଖିବି ମୋର କିଏ କ'ଣ କରିବ। ଏ ଏଇଟା କୋଉଟା କିରେ? ଆରେ ମୁଁ ତୋ ବଡ଼ ଭାଇ ଭଳିଆ, ମୁଁ ତୋ ବଡ଼ ବାପାର ପୁଅ, ମତେ ଟିକେ ଦେଖେଇବୁନୁ? ଦେଖା ଟିକେ ଏଇଟା, ଏଡ଼ ବଡ଼ କୋଉଟା? ହା ଛାପ, ତତେ ଯାହା ଦଉଛି ତୁ ମୋର ସବୁ ଭାଙ୍ଗି ଦଉଛୁ, ତତେ କିଛି ଦେବିନି ହେଲା, ସାଇଡ଼ରେ ମୁଁ ଯାଏ। ଆରେ ଟିନା ଭାଇକି ତୁ ଦେଲୁନୁ, ତତେ ଚିଲ ଖାଇବେ, ବାଘ ଖାଇବ, ମରିବୁ ତୁ। ଭାଇକି ଇନଷ୍ଟଲ କରିଦେଇ ପଳେଇଲା। ଆରେ ଆରେ ନେଇଗଲା ରେ ଅଇନା, 10 ଦିନ ଖଣ୍ଡେ ଆଣ୍ଠେଇ ପେଟେଇ ଖାଇଲେ ବି ସରିବନି। ମୋର ଦୋକାନ ନାହିଁ ରେ ବା, ମୁଁ ଉଡ଼ିବିନି କି ମୋତେ କେହି ଖାଇବେନି, ମୁଁ ଯାଉଛି ପରିଷ୍କାର ପାରିକି ଶୋଇବି। ଆରେ ଆରେ କାଇଁ ଉଡ଼ୁଥିଲି ମୁଁ, ମୁଁ କାଇଁ କୁଡ଼ୁଥିଲି? ମୋତେ ଆଣିକିରି କେଉଁ ଜାଗାରେ ରଖିଛି କି ରେ? କାଇଁ ସେମିତି ହେଉଛ? ଇଚ୍ଛା ହେଉଛି ତମ ଗୋଡ଼କୁ ଧରିକି ଗୋଟାକୁ ଶ୍ରୀଲଙ୍କା, ଗୋଟାକୁ ଅଷ୍ଟ୍ରେଲିଆ ଫୋପାଡ଼ନ୍ତି। ଆରେ ତୋ ମା ଆଇଲାଇନେ, ଆରେ ତମ ପାଇଁ ଡିନର ଆଣିଛି କିରେ? ଆରେ ମୋ ପାଇଁ ବି ଆଣିଛି, ଏଡ଼ ବଡ଼। ଆରେ ତମେ ତ ଖାଇଲ, ମୋତେ ପୁଣି କାଇଁ ଅନଉଛ? ହେ ରହିଯା ହେ, ଆରେ ମୁଁ ତମ ଧରମ ବାପା, ହେ ଛାଡ଼ିଦିଅ। କ'ଣ ବେ, ହେ ମାରିଦେଲେ।